ଏହି ଯୁବକ ଜଣକ ଖୁବ୍ ସୁନ୍ଦର ପୂଜା କରୁଛନ୍ତି। ଠାକୁରଙ୍କ ନାଁ ନେଲା ବେଳେ ପାଟିରେ ବାଟୁଳି ବାଜୁନି, ଘର ଘର ବୁଲି ପୂଜା କରି ବଞ୍ଚୁଛନ୍ତି। ଚେହେରାରେ ସୁସ୍ଥ ସବଳ ଜଣାପଡ଼ୁଥିଲେ ବି ଏହି ଯୁବକ ହରିଶ୍ଚନ୍ଦ୍ର ପଣ୍ଡା ଏବେ ରୋଗଗ୍ରସ୍ତ। ତାଙ୍କର ଦୁଇଟି ଯାକ କିଡ୍ନି ଖରାପ ହୋଇଯାଇଛି। ରେମୁଣା ବ୍ଲକ ସୁତେଇ ବଡ଼ଗାଁର ଏହି ଯୁବକ ପିଲାବେଳୁ ବାପା ମାଙ୍କୁ ହରାଇଛନ୍ତି, ମାମୁଁ ଘରେ ରହି ବଡ଼ ହୋଇଛନ୍ତି। ଭାଗ୍ୟର ବିଡ଼ମ୍ବନା, ଏବେ ତାଙ୍କର କିଡ୍ନି ଖରାପ ଏବଂ ହାର୍ଟରେ ମଧ୍ୟ ସମସ୍ୟା ରହିଛି। ସେ ପୂଜାପାଠ କରି ଔଷଧ କିଣି ବଞ୍ଚୁଛନ୍ତି। ତାଙ୍କ ମାମୁଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଭଲ ନୁହେଁ। ସେ ଗୁହାରି କରୁଛନ୍ତି, କିଏ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ସେ ବଞ୍ଚିଯାଆନ୍ତେ। ମୁଁ ଚାହୁଁଛି ମୋତେ ଯେଉଁ କେଉଁ ବରେଣ୍ୟ ବ୍ୟକ୍ତି ମୋତେ କିଛି ସାହାଯ୍ୟ କରନ୍ତେ, ତାହେଲେ ମୁଁ କିଛି ମେଡିସିନ ଖାଇପାରନ୍ତି ଆଉ ବଞ୍ଚିଯାଆନ୍ତେ। ହରିଶ୍ଚନ୍ଦ୍ରଙ୍କର ନିଜ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇରେ। ବାପା ମା ଚାଲିଯିବା ପରେ ସେ ମାମୁଁ ଘରକୁ ଚାଲି ଆସିଥିଲେ। ମାମୁଁମାନେ ପୂଜାପାଠ କରି କଷ୍ଟରେ ଘର ଚଳନ୍ତି। ତାହାରି ଭିତରେ ଭଣଜାର ଏଭଳି ରୋଗ କଥା ଶୁଣିବା ପରେ ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ବିଚରା ଆଈ ତାର ଯତ୍ନ ନେଉଛି। ମାମୁଁ ତାର ଡାଇଲିସିସ୍ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଉଛନ୍ତି, ହେଲେ ଔଷଧ ପାଇଁ ଅର୍ଥ ବାଧକ ସାଜିଛି। ହରିଶ୍ଚନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତି 7788-99-7255 ନମ୍ବରରେ ଯୋଗାଯୋଗ କରିପାରିବେ। ମାତ୍ର 25 ବର୍ଷ ବୟସରେ ହରିଶ୍ଚନ୍ଦ୍ର ପଣ୍ଡା ଏବେ ଜୀବନ ସହିତ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଦୁଇଟି କିଡ୍ନି ଖରାପ ହୋଇଯିବା ପରେ ଏବେ ହାର୍ଟ ମଧ୍ୟ ତାଙ୍କର ଆଂଶିକ ଭାବେ ଖରାପ ହୋଇଗଲାଣି। ଡାକ୍ତର କହୁଛନ୍ତି ଯଦି ତାଙ୍କର କିଡ୍ନିର ପ୍ରତିରୋପଣ କରାଯାଆନ୍ତା ତାହେଲେ ସେ ହୁଏତ ବଞ୍ଚିଯାଇପାରନ୍ତେ, କିନ୍ତୁ ସେଥିପାଇଁ ଏତେଗୁଡ଼ିଏ ଅର୍ଥ ସେ ଅବା କେଉଁଠୁ ଆଣିବେ? ଆ ତା ଘରେ ପୂଜାପାଠ କଲେ ସେ ନିଜେ ବଞ୍ଚୁଛନ୍ତି ଆଉ ମାମୁଁ ଘରେ ରହି ନିଜେ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।